ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ ଏଫ୍ଏମ୍। ଆପଣମାନେ ମୋତେ ଦେଖିପାରୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୁଁ ଆପଣଙ୍କର ଫେଭରେଟ୍ ଆର୍ଜେ ସାନି। ତେବେ ଆର୍ଜେ ସାନି ଯେମିତି କଥା ବା ବିନ୍ଦା ଶୋ ପାଇଁ ସବୁବେଳେ କିଛି ନା କିଛି ଆପଣଙ୍କ ପାଇଁ ନୂତନ ରଖିଥାଏ, ଆଜି ସେମିତି ଆମେ ପହଞ୍ଚିଛୁ ଭୁବନେଶ୍ୱର ଜାଗମରା ଅଞ୍ଚଳରେ ସୁଦର୍ଶନ ସାହୁଙ୍କ ଘରେ, ଯିଏ ପିତ୍ତଳ ଏବଂ ତମ୍ବା ଜିନିଷଗୁଡ଼ିକୁ ସଂଗ୍ରହ କରିକି ଆମର ଐତିହ୍ୟକୁ ବଞ୍ଚେଇ ରଖିଛନ୍ତି, ଆମ ପରମ୍ପରା ଆମ ସଂସ୍କୃତିକୁ ମଧ୍ୟ ଧରିକି ରଖିଛନ୍ତି, ଯାହା ମାଧ୍ୟମରେ କି ଆମ ଭଳି ଯୁବପିଢ଼ିମାନେ ଏବଂ ଆଗକୁ ଆସୁଥିବା ଯୁବପିଢ଼ିମାନେ ମଧ୍ୟ ଆମ ଐତିହ୍ୟ ଆମ ପରମ୍ପରା ବିଷୟରେ କି ଜାଣିପାରିବେ। ବେଶୀ ଡେରି କରିବାନି, ଆସନ୍ତୁ ଯିବା। ସାର୍ ନମସ୍କାର। ନମସ୍କାର ନମସ୍କାର ସାର୍। ମାନେ କ'ଣ ପାଇଁ ଏ ନିଶାଟା ଆସିଲା ଆପଣଙ୍କର ଅଚାନକ? ଦେଖନ୍ତୁ, ଏଇଟା ମାନେ ଏଇଟା ହେଉଛି ବାସ୍ତୁକଳା, ଗୋଟେ କଂସା ପିତ୍ତଳ ବାସନର ଏ ପ୍ରାଚୀନ କଳାଟାକୁ ଜାବୁଡ଼ି ଧରିବା ଲାଗି, ମାନେ ଏଇ ଐତିହ୍ୟ ଆମ ସଂସ୍କୃତି ଆମ ପରମ୍ପରାର ଜିନିଷ, ଆକୁ ଆମେ ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ିମାନେ ଜାଣି ରଖିବା ଉଚିତ, ପୂର୍ବସୂରୀମାନେ କ'ଣ କରିଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଜିନିଷଗୁଡ଼ିକ ମୁଁ ସଂଗ୍ରହ କରି ଚାଲିଛି ଦୀର୍ଘ 28 ବର୍ଷ ହେଲା। କ'ଣ ପାଇଁ ସାର୍ ଦୀର୍ଘ 28 ବର୍ଷ ହେଲା କେବଳ ଏଇ ପିତ୍ତଳ ଏବଂ ତମ୍ବା ଜିନିଷ ହିଁ ସଂଗ୍ରହ କରୁଛନ୍ତି, ଆଉ କିଛି ଜିନିଷ ବି ତ ସଂଗ୍ରହ କରିପାରିଥାନ୍ତେ? ହଁ, ତା ସହିତ ମୁଁ ଦେଖିଲି କି ମୁଁ ହେଉଛି ଗୋଟେ କଂସାରି ଘରର ପୁଅ, ମୋର ବାପା ଜଣେ ବିଶିଷ୍ଟ ମାଷ୍ଟର କ୍ରାଫ୍ଟମ୍ୟାନ୍ ଅଫ୍ ଥାଳି, ଆଜ୍ଞା, ଗୋପୀନାଥ ସାହୁ ସ୍ୱର୍ଗତ, ଆଉ ସିଏ ମୋତେ ଇନ୍ସପିରେସନ୍ ଦେଲେ ଯେ ଥାଳି ଟିକିଏ ପ୍ରଥମେ ପୁଅ ତୁ ସଂଗ୍ରହ କରେ, କାହିଁ ମୁଁ ହେଉଛି ଥାଳି ସ୍ପେଶାଲିଷ୍ଟ। ତେଣୁ ତାଙ୍କର ପ୍ରେରଣାରେ ମୁଁ ଥାଳି ସଂଗ୍ରହ କଲି, ତା ଛଡ଼ା ପୁଣି ଭାବିଲି ଯେ ହ୍ୱାଇ ନଟ୍ ଅଦର୍ସ, ତେଣୁ ତା ଛଡ଼ା ମୁଁ ଗ୍ଲାସ୍ ସଂଗ୍ରହ କଲି, ଫରୁଆ ସଂଗ୍ରହ କଲି, ଡିବ୍ରି ସଂଗ୍ରହ କଲି, ଆଦିବାସୀ ଅଳଙ୍କାର 1000 ପିସ୍ ବି ମୁଁ ସଂଗ୍ରହ କରି ରଖିଛି, ତା'ପରେ ଚିଲମ 35 ପ୍ରକାର ଚିଲମ ଡିଜାଇନ୍ ମୋ ପାଖରେ ପାଇବେ, କଜଳପାତି 20 ପ୍ରକାର ପାଇବେ, ଲେଖନୀ ପାଇବେ, ତା ଛଡ଼ା ଆପଣ ପିତ୍ତଳ କଉଡ଼ି ସିଏ ବି ପାଇବେ, ପିତ୍ତଳର ସବାରି ଖେଳଣା ଜିନିଷ ଆପଣ କେବେ ଦେଖିନଥିବେ, ଏସବୁ ଆପଣ ପାଇବେ। ତେବେ ନିଶ୍ଚିତ ଭାବରେ ଆମେ ତ ସାର୍ଙ୍କଠୁ ଆହୁରି ତାଙ୍କର ସଂଗ୍ରହ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ମୁଁ ଆମ କ୍ୟାମେରା ଭାଇ ଆମର ବିକିଙ୍କୁ କହିବି, ବିକି ଟିକିଏ ଏଇଠି ଫୋକସ୍ କରିବେ ଯେ ଆମେ ଏଠି ଦେଖୁଛୁ ଛୋଟ ଛୋଟ ଥାଳିଆ ମଧ୍ୟ ଅଛି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଠି ଫୋକସ୍ କରିବାକୁ କହିବି। ଏଠି ବିଭିନ୍ନ ପ୍ରକାର ପୁରାତନ ଆମର ପିତ୍ତଳର ଗୁଆ କାତି ମଧ୍ୟ ଅଛି, ଯାହାକି ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଘରର ଗୋଟିଏ ଚିହ୍ନଟ କହିଲେ ଚଳେ। ତା ସହିତ ଯେମିତି ସାର୍ ମୁଁ କହୁଥିଲେ ସେଠି ଖେଳନା ସାମଗ୍ରୀ, ପିତ୍ତଳର ସବାରି ମଧ୍ୟ ଅଛି, ପୁରୁଣା ଘଣ୍ଟି ଘଣ୍ଟ ଗୁଡ଼ିକ ମଧ୍ୟ ଅଛି। ଯେମିତି ସାର୍ ମୁଁ କହିଲେ ଏଇଗୁଡ଼ା ହେଉଛି ବଣିଆମାନଙ୍କର ଜିନିଷ, ଯେଉଁଗୁଡ଼ାକୁ ଆଗକୁ ଠସା ବୋଲି କହୁଛନ୍ତି ଯେମିତି ସାର୍ ଆମକୁ, ଯାହା ମାଧ୍ୟମରେ ସେମାନେ ବିଭିନ୍ନ ଡିଜାଇନ୍ ସବୁ ତିଆରି କରୁଥିଲେ, ବିଭିନ୍ନ ଅଳଙ୍କାର ସବୁ ତିଆରି କରୁଥିଲେ। ତା ସହିତ ଏଗୁଡ଼ିକ ହେଉଛି ପିତ୍ତଳର କଉଡ଼ି, ଯାହା ଆମ ଓଡ଼ିଆ ଘରେ ପ୍ରତ୍ୟେକ ଘରେ ପରିଚିତ। ଇଏ ହେଉଛି ଗାନ୍ଧିଜୀଙ୍କର ଗୋଟେ ସ୍ମାରକୀୟ ପ୍ରତିମୂର୍ତ୍ତି, ଯେତେବେଳେ ଗାନ୍ଧିଜୀ ଆମ ଓଡ଼ିଶା ଆସିଥିଲେ ସେତେବେଳେ ଏଇଟା ତିଆରି ହୋଇଥିଲା, ସାର୍ ଆକୁ ସଂଗ୍ରହ କରି ରଖିଛନ୍ତି, ଆମ ଜାତିର ଟେକକୁ ବାନ୍ଧିକି ରଖିଛନ୍ତି ଯେମିତି କହିଥିଲେ ସାର୍। ବିଭିନ୍ନ ପ୍ରକାର ଚିଲମ ମଧ୍ୟ ଏଠି ଦେଖୁଛନ୍ତି ଆପଣମାନେ, ପିତ୍ତଳର ଚିଲମ ଏଇଟା ଯେମିତି ସାର୍ କହୁଥିଲେ ବାଘରା ଚିଲମ ବୋଲି, ଏଇଟା ହେଉଛି ସିଂହ ଡିଜାଇନ୍ ଚିଲମ, ଏଇଟା ଆକ୍ଚୁଆଲି ଧନିକ ମାନେ ମଠ ମହନ୍ତ ମାନେ ଧନୀ ସେମାନେ ଖାସ୍ ସେମାନେ ଏଇଟା ବ୍ୟବହାର କରୁଥିଲେ। ଦେଖନ୍ତୁ, ଏ ସିଂହର ଲାଙ୍ଗୁଡ଼ ପାଖରେ ଗୋଟେ ଗର୍ତ୍ତ ରହିଛି, ସେଇଠି ଗଞ୍ଜେଇଟା ପୂରାଯିବ ଏବଂ ନିଆଁ ଧରାଯିବ, ଆଉ ଏଇଠି ଏ ଯେଉଁ ରହିଛି ଗୋଟେ ପାଇପ୍ ଭଳିଆ ଏ ସେ ଗଞ୍ଜେଇ ଟାଣିବେ। ଆଉ ଏଇଟାର ମହତ୍ଵ ହେଉଛି ସେ ଚେଲାମାନେ ଆଉ ବ୍ୟବହାର କରିବେନି, କେବଳ ମହନ୍ତ ତାଙ୍କର ଗୋଟେ ଷ୍ଟାଟସ୍ ଅଛି ନା, ତେଣୁ ସେ ଏଇଟା ବ୍ୟବହାର କରୁଥିଲେ। ତେବେ ଏଇଠି ମୁଁ ଯେମିତି ଦେଖୁଛି ଆମେ ଯେମିତି ଘରେ ଆଜିକାଲି ୟୁଜ୍ କରୁଛନ୍ତି ପ୍ଲାଷ୍ଟିକ୍ର ବିଭିନ୍ନ ମାନେ ମସଲା ପକାଇବାକୁ ହେଉ କିମ୍ବା ଲୁଣ କିମ୍ବା ପେପର ପକାଇବାକୁ ହେଉ, ସେତେବେଳେ ବି ଲୋକମାନେ ବ୍ୟବହାର କରୁଥିଲେ ଏମିତିଆ ପିତ୍ତଳର ସବୁ ସାମଗ୍ରୀ। ତେବେ ଆଗକୁ ଏଇଠି ମୁଁ ଆହୁରି ମଧ୍ୟ ଦେଖିବାକୁ ଚାହିଁବି, ଏଇଟା ନାଶଦାନୀ ମଧ୍ୟ ଅଛି, ତା ସହିତ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଥିଲି, ଚୂନ ରଖିବା ପାଇଁ ଆମ ପୁରାତନ ଲୋକମାନେ ଯେଉଁଟାକୁ ବ୍ୟବହାର କରୁଥିଲେ ସେ ମଧ୍ୟ ଅଛି। ଇଏ ମଧ୍ୟ ଗୋଟେ ସାର୍ ଯେଉଁଟା ଦେଖାଉଛନ୍ତି ଭିତରେ ଚୂନ ସବୁ ରହୁଥିଲା, ସେ ପୁରୁଣା କାଳିଆ ଚୂନ ବି ଏବେ ବି ରହିଛି ଚୂନ। ଏଇଟା ଗୋଟେ ମୁଁ ଦେଖିବା ପାଇଁ ଚାହୁଁଛି, ଇଏ ଗୋଟେ ଡବି, ମାନେ ଇଏଟା ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଡବି, ମାନେ ଏ ଡବିଟି ଆମ କଣ୍ଟିଲୋ ଗ୍ରାମର ଜଣେ କଂସାରି ପୁଅ ତିଆରି କରିଥିଲା, କାହିଁକି ସେତେବେଳେ ଆମର ଖଣ୍ଡପଡ଼ା ଗର୍ଜାତନ ଯେଉଁ ଅଞ୍ଚଳ ଥିଲା ସେଠି ଜଣେ ସାହେବ ରହୁଥିଲେ, ତାଙ୍କର ଯେଉଁ ପଲିଟିକାଲ ଏଜେଣ୍ଟ, ସେ ଜଣେ ଗୋରା ସାହେବ, ଇଏ ଦିହେଁ ମିଶିକି ପ୍ରଜାମାନଙ୍କୁ ବହୁତ ଟର୍ଚର୍ କରୁଥିଲେ, ମାନେ କ'ଣ କଷ୍ଟ ଦେଉଥିଲେ, ବାଘଆଡ଼ି ହରିକାଠ, ତା'ପରେ ପୁଷ ମାସରେ ବେକେ ପାଣିରେ ଥଣ୍ଡା ପାଣିରେ ରଖିବା, ଇଏ ଗୋଟେ ଗୋଟେ ଦଣ୍ଡ, ମାଛ ବେଣ୍ଟ, ମାନେ
ବିନା ପଇସାରେ 20 ସେର ମାଛ ନେଇକି ରଜାଘରେ ସବୁ ନ ଦେବ ସେ କେଉଁଟ ପରିବାର। ତାପରେ ତାଙ୍କୁ ବେତ ମାଡ଼ ହେଉଥିଲା, କାନ ରଗଡ଼ା ହେଉଥିଲା। ଏମିତି କଂସାରୀ ପୁଅଟିଏ ଲୋକଟିଏ ସିଏ ତାର ଥିଲା ଗୋଟେ ମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁର ସ୍ୱାଧୀନତା ସଂଗ୍ରାମୀ କି ଚିଠି ବାଣ୍ଟିବା ଗୁପ୍ତରେ, ସେ ଧରା ପଡ଼ିଗଲା। ତେଣୁ ତାକୁ ପ୍ରଚୁର ବେତ୍ରାଘାତ ହୋଇଥିଲା ଏବଂ ତା କାନ ରଗଡ଼ା ହୋଇଥିଲା, କାନ ତାର ଛିଡ଼ି ଯାଇଥିଲା। ତେଣୁ ତା ରାଗଡ଼ା ଥିଲା, ଦେଶ ସିନା ସ୍ୱାଧୀନତା ହେଲା 1947 ଅଗଷ୍ଟ 15। ତାପରେ ସିଏ ଡବିଡ଼ି ତିଆରି କଲା, ସିଏ ତ ଆଉ ସାହେବକୁ ଯାଇକି ଖୁନ କରିପାରିବନି। ତେଣୁ ସାହେବକୁ ଏଗ୍ନେଷ୍ଟରେ ଗୋଟେ ରିଭେଞ୍ଜ ନେବା ଲାଗି ଏ ଡବିଡ଼ି ସିଏ ତିଆରି କଲା। ଦେଖନ୍ତୁ ଏ ଡବି ଗୋଟେ ପେଟ ଅଛି, ଏଠି କିରାସିନ ଧରିବ, ଇଏ ସାହେବ ଗୋଟେ ସିଗାରେଟ୍ ଖାଉଛି, ଆଉ ଏଇଠି ତା'ର ସଞ୍ଜଟା ଜଳିବ। ମାନେ ସିଏ ତା'ର ସଞ୍ଜଟା ଜଳେଇକି ସାହେବର ହାତଟାକୁ ପୋଡ଼ୁଛି, ମାନେ ତା'ର ରିଭେଞ୍ଜଟା ନେଉଛି। ତେଣୁ ଇଏ 1948 ଅଗଷ୍ଟ 15 ରାତିରେ ଇଏ ଡବିଟା ଜଳାଇକି ସାଇ ସାଇ ସବୁ ବୁଲାହେଲା, ଆଉ ସେ ଲୋକ ତା'ର ରିଭେଞ୍ଜ ନେଲା। ନିଶ୍ଚିତ ଭାବରେ ଏଇଠି ଗୋଟେ କଥା କହିବାକୁ ମୁଁ ଆକ୍ଚୁଆଲି ଚାହିଁବି ଯେ ଆମ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ନିଶ୍ଚିତ ଭାବରେ, ସବୁଠାରୁ ଅନନ୍ୟ। ମାନେ ଦେଖନ୍ତୁ, ଯେମିତି ସାର୍ ବର୍ତ୍ତମାନ ଆମକୁ କହୁଥିଲେ, ଜଣେ ରିଭେଞ୍ଜ ନେବା ପାଇଁ ସିଏ ପୁଣି ଗୋରା ସାହେବଙ୍କଠୁ ମଧ୍ୟ ନିଜର କଳା ଦେଖାଇ ପାରିଛନ୍ତି, ଆଉ ସେଇ କଳା ମାଧ୍ୟମରେ ହିଁ ଆଜି ଆମକୁ ଏଡ଼େ ବଡ଼ ଏତେ ସୁନ୍ଦର ପ୍ରତିକୃତିଟିଏ ମିଳିପାରିଛି। ଆଗକୁ ଆହୁରି ଦେଖିବା, ଆହୁରି ବହୁତ ଜିନିଷ ବାକି ଅଛି, ବାସ୍ ଆମକୁ ଫଲୋ କରି ଚାଲନ୍ତୁ। ତେବେ ଏଇଠି ନିଶ୍ଚିତ ଭାବରେ ଆମ କ୍ୟାମେରାମ୍ୟାନ୍ଙ୍କୁ ମୁଁ କହିବି ଯେ ଏଇଠି ବିଭିନ୍ନ ପ୍ରକାର ଦୀପ ଏବଂ ଡିବିରିଗୁଡ଼ିକ ରହିଛି, ଯାହା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ଏହିସବୁ ଦୀପ ଏବଂ ଡିବିରିଗୁଡ଼ିକୁ ବୋଧହୁଏ ଆମେ ଦେଖିପାରିନଥାନ୍ତେ, କିନ୍ତୁ ସାର୍ଙ୍କ ମାନେ ଯୋଗୁଁ, ସାର୍ଙ୍କ ତତ୍ତ୍ୱାବଧାନରେ ଏତେ ସୁରକ୍ଷିତ ଭାବରେ ଅଛି। କିଛି କହିବାକୁ ଚାହୁଁଛନ୍ତି ସାର୍? ଏଇ ସାର୍ ମୁଁ ବି ଚାହୁଁଥିଲି ଜାଣିବା ପାଇଁ, ଏଇଟା ହେଉଛି ହରଡ଼ଖାଇ ଡବି। ଏ ଡବିଟା ଦେଖନ୍ତୁ ଗୋଟେ କପୋତ, କପୋତଟା ଗୋଟେ ହରଡ଼ଖାଇ ହେଉଛି କପୋତ ଜାତୀୟ। ଇଏ ଦେଖନ୍ତୁ ତା'ର ଗୋଟେ ହରଡ଼ଟେ ରହିଛି ତା ଥଣ୍ଟରେ, ଆଉ ତା'ର ଏସବୁ ଡେଣା ଖୁବ ସୁନ୍ଦର ଭାବରେ କାମଟା ହେଇଛି। ଇଏ ହରଡ଼ଖାଇ ଡବିଟି କଣ୍ଟିଲରେ ତିଆରି ହେଇଥିଲା। ସେତେବେଳେ କ'ଣ ଥିଲା କି, ସେତେବେଳେ ଆମର ଗୋଟେ ଥିଲା ସୁନିଆ ଗୋଟେ ଆମର ହୁଏ ଉତ୍ସବ, ରଜା ଚିହ୍ନ ତାଙ୍କର ନୂଆ କିନ୍ତୁ ବର୍ଷ ପାଳନ କରନ୍ତି। ଏମିତି ଆମର କଂସାରୀ ମହାଜନମାନେ ତାଙ୍କର ନୂଆ ବର୍ଷ ପାଳନ କରିବେ, ଆଉ ଯିଏ ଭଲ କାରିଗର ସେମାନେ ସବୁ ମହାଜନମାନଙ୍କୁ ଗୋଟେ ଗୋଟେ ସୁନ୍ଦର ଜିନିଷ ବନେଇକି ଗିଫ୍ଟ ଆଗରେ ଦେଉଥିଲେ, ତାକୁ ଭେଟି କୁହାଯାଏ, ସୁନିଆ ଭେଟି। ତେଣୁ ଏଇଭଳିଆ ଗୋଟେ ଡବି ତିଆରି କରି ସେ ଲୋକ ଭେଟି ଦେଇଥିଲା। ଭେଟି ଦେଇକି କ'ଣ ପାଇଥିଲା ଜାଣିଛନ୍ତି? ସେହି ସମୟରେ 2 ପରମ ସୁଖ ଲୁଗା, ଗୋଟେ ଧନୁମୁଆ 4 ସେରିଆ ମାନେ 4 କିଲୋ ଧନୁମୁଆ, ପାକଲା ଗାମୁଛା ଗୋଟେ, ଆଉ ପାଇଥିଲା ତୁଳସୀ ମାଳି। ସେହି ସମୟରେ ଗୋଟେ ଦିଆଯାଉଥିଲା ଭଲ କାରିଗରମାନଙ୍କୁ ତୁଳସୀ ମାଳି, ଲମ୍ବା ତୁଳସୀ ମାଳି ଦିଆଯାଉଥିଲା, ସେ କାରିଗରଟି ମାନେ ପୁରସ୍କାର ପାଇଥିଲା। ଏଇଟା ହେଉଛି ତେବେ ଏଇଠି ନିଶ୍ଚିତ ଭାବରେ ଯେମିତି ସାର୍ ଆମକୁ କହୁଥିଲେ, ବହୁତ ସମୟ ଧରିକି ଆମେ କଥା ହେଉଥିଲେ, ଆମର ପୁରାତନ ଆମ ଓଡ଼ିଶାର ପରିଚୟ, ଆମ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଥିବା ପଖାଳ ବିଷୟରେ ଆମେ ଆଲୋଚନା କରୁଥିଲେ। ପଖାଳ ଖାଇବା ପାଇଁ ପ୍ରାୟତଃ ଆମେ ଖୋଜିଥାଉ ସେଇ ପଖାଳ କଂସାକୁ। ସାର୍ଙ୍କ ପାଖରେ ଯେଉଁ ସବୁ କଂସା ଅଛି ବୋଧହୁଏ ଆପଣମାନେ ତ କେବେ ଦେଖିନଥିବେ, ନିଶ୍ଚିତ ଭାବରେ ଆମେ ସେହି ସୁଯୋଗଟି ସୃଷ୍ଟି କରିପାରିଛୁ ସାର୍ଙ୍କ ମାଧ୍ୟମରେ, ସାର୍ଙ୍କଠୁ କିଛି ଜାଣିବା ଏହିସବୁ ପଖାଳ ବେଲା ବିଷୟରେ ଏବଂ କଂସା ବିଷୟରେ। ଦେଖନ୍ତୁ, ଇଏ ମୁଁ ଏପର୍ଯ୍ୟନ୍ତ ଗବେଷଣା କରିକି 22 ପ୍ରକାର ପଖାଳ କଂସା ମାନେ ଲୋକେଟ୍ କରିଛି ଓଡ଼ିଶାରେ। ଏଇ ଯେଉଁ ପଖାଳ କଂସାଟା ମୁଁ ଦେଖୁଛି ଆପଣଙ୍କୁ, ଏଇଟା 6 ଲିଟର ତୋରାଣି ଧରିବ କାପାସିଟି। ବାପ ପୁଅ ମା ଝିଅ ଏ ପଖାଳ ଖିଆର ମଜା ନେଉଥିଲେ। ଏ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଏବଂ ସେଇ ଆପଣଙ୍କ ବରଗଡ଼ ଇଲାକାରେ ଏଇଟା ବେଶୀ ପ୍ରଚଳିତ। ଏଇଟା ହେଉଛି ରେକାବି ବେଲା, ମାନେ ଏଇଟା ହେଉଛି ପଖାଳ ଖାଇବା ନିଷିଦ୍ଧ। ରେକାବି ବେଲାରେ କେବଳ ଆପଣଙ୍କର ଅତୀତ ଅଭ୍ୟାଗତ ଏବଂ ପୁରୋହିତମାନଙ୍କୁ ସଞ୍ଚା ଦେବା ପାଇଁ ବ୍ୟବହାର ହେଉଥିଲା, ଚାଉଳ ମୁଗ ଗୁଡ଼ ପରିବା। ତେଣୁ ଏଇଟା ହେଉଛି ପଖାଳ ଖାଇବା ମନା, ଏଇଟା ହେଉଛି ରେକାବି ବେଲା। ଏଇଟା ସହରୀ ବାବୁ ପଖାଳ ବେଲା, ଆପଣ ଦେଖିପାରୁଥିବେ ଗୋଟେ ହ୍ୟାଣ୍ଡେଲ ଅଛି, କାହିଁକି ହ୍ୟାଣ୍ଡେଲଟା ହେଇଛି ଗୋଟେ, ଏଇଟା ମୁଁ ନିଜେ ଡିଜାଇନ୍ଟା ବାହାର କରିଛି। ସେତେବେଳେ ଗାଁ ଗଣ୍ଡାରେ ଜେଜେମା ଯଦି ପଖାଳ ଧରିକି ଆଉଥିଲା, ସେ ବୁଢ଼ା ଆଙ୍ଗୁଠି ମଇଳା ଆଙ୍ଗୁଠିଟା ବୁଡ଼େଇକି ତୋରାଣୀ ଭିତରେ ଆଣୁଥିଲା। ନାତି ନାତୁଣୀମାନେ ଟିକିଏ ଘୃଣା କରୁଥିଲେ, ବୁଢ଼ୀ ମା ନା ଆଙ୍ଗୁଠିରେ ସବୁ ମଇଳା ପଶି, ତେଣୁ ସେଇଟା ତାଙ୍କୁ ଭଲ ଲାଗେନି। ତେଣୁ ଏ ସହରୀ ବାବୁ ବୋହୂ, ଯେ ସହରୀ ବୋହୂ
ସିଏ ଧରିକି ଆସିବ ଏଇ ମାନେ ହ୍ୟାଣ୍ଡେଲ୍ ଲଗା ପଖାଳ ଡାଇନିଂ ହଲ୍ରୁ ଡାଇନିଂ ଟେବୁଲ୍ ପାଖକୁ, ଯେଉଁଥିରେ ଆଉ ନଖର ମଇଳା ଆଉ ପଶିବାର ଚାନ୍ସ ନାହିଁ। ତେଣୁ ଇଏ ଗୋଟେ ହାଲକା ବେଲା 600-700 ଗ୍ରାମ, ଆର୍ ନାମ ଦେଇଛି ସହରୀ ବାବୁ ପଖାଳ ବେଲା। ଇଏ ଗୋଟେ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ବେଲା ଦକ୍ଷିଣ ଓଡ଼ିଶାର, ଏଇଟା କୁହାଯିବ ପୋଚ ବେଲା। ପୋଚ ବେଲା ମାନେ ଏଥିରେ ଗୋଟେ ଭାତଟାକୁ ଗୋଟେ ପୋଚ, 2 ଦିନ ଲାଗି ଗୋଟେ ପୋଚ ତିଆରି କରାଯିବ। ଭାତ ସାଙ୍ଗରେ କୟାଁ ପାଣି, ଆପଣଙ୍କର ଦହି ଫୁଟଣ, ତାପରେ ଆମ୍ବୁଲ, ଏସବୁ ଦେଇକି ତାକୁ 2 ଦିନ ପୋଚ କରାଯିବ। ଆଉ ଏଇ ପଖାଳ ସାଙ୍ଗରେ ଆଉ କିଛି ଖାଇଯିବନି, କେବଳ ଆ ସାଇଡ଼୍ରେ ପଗଡ଼ ଲୁଣ ଥିବ ଆଉ ପିଆଜ ଥିବ, ଉଲି ପିଆଜ ପଖାଳ ସାଙ୍ଗରେ ସେ ଖାଇକି ଏଇଟା ନିଶା ହେବ। 2 ଦିନ ଯେହେତୁ ପୋଚ ହୋଇଥିବ, ସେ ହଳୁଆ ଚାଷୀ ବହୁତ ବଳ ପାଇବ ଆଉ ବହୁତ ସମୟ ସେ ଚାଷବାସ କାମ କରିପାରିବ। ଏଇଟା ହେଉଛି ପୋଚ ବେଲା। ଏଇଟା ହେଉଛି ଆପଣଙ୍କର ମାଟିଆ କେଳା ବେଲା। ମାଟିଆ କେଳା ମାନେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ମାଟିଆ କେଳା ଗୋଟେ ସମ୍ପ୍ରଦାୟ ଅଛି, କେଳା ସମ୍ପ୍ରଦାୟ, ଯେଉଁମାନେ ସବୁ ଗାଁ ଗାଁ ବୁଲିକି ସବୁ ମାଟି ଖୋଳନ୍ତି, କାମ କରନ୍ତି। ଏ ବେଲାଟି ବହୁତ ଭାରି ହେବା ପ୍ରୟୋଜନ, କାହିଁକି ସେମାନେ ଭାରି ବେଲାକୁ ହିଁ ପସନ୍ଦ କରନ୍ତି। ଏ ବେଲା ଆପଣ ଦେଖିପାରୁଥିବେ 3 କିଲୋ, 2.5 କିଲୋ, 3 କିଲୋ ଓଜନ, ଆଉ ସେ ପଖାଳ ଖାଇବେ। ଏଇଟା କାହିଁକି ଓଜନ ହେଇଛି ନା, ରୋଗ ଶୋକ ପଇଲେ ବା ଫସଲ ହାନି ହେଲେ ଇଏ ବନ୍ଧକ ଦେଇକି ଟିକିଏ ଭଲ ପଇସା ପାଇବେ, କିମ୍ବା ଯଦି ବିକିଦେଲେ ଆଉ 2 ପଇସା ବି ପାଇଲେ ତାଙ୍କର ସାମୟିକ ମାନେ ଦୁର୍ଦିନଟା ମେଣ୍ଟିଯିବ। ଇଏ ହେଉଛି ଆପଣଙ୍କର ମାଟିଆ କେଳା ବେଲା। ତେବେ ବେଲା ବିଷୟରେ ଜାଣିଲା ପରେ ଆମେ ଆଗକୁ ବଢ଼ିବା। ଆଦିବାସୀମାନଙ୍କର ସବୁ ଅଳଙ୍କାର ମଧ୍ୟ ସାର୍ ସଂଗ୍ରହ କରିକି ରଖିଛନ୍ତି, ନିଶ୍ଚିତ ଭାବରେ 2-3 ଅଳଙ୍କାର ମଧ୍ୟ ଦେଖିବା ଏବଂ ସାର୍ଙ୍କଠୁ ଜାଣିକି ବୁଝିବା। ସାର୍ ଏଇଟା କ'ଣ? ଏଇଟା ତାଙ୍କର ଅଣ୍ଟା ସୂତା, ଏଇଟା ଦେଶିଆ କନ୍ଧ ବ୍ୟବହାର କରେ ତାଙ୍କର ଯେତେ ପର୍ବପର୍ବାଣୀରେ ଅଣ୍ଟାରେ ବାନ୍ଧିକି। ଏଇଟାକୁ କୁହାଯାଏ ତାଙ୍କ ଭାଷାରେ ଡେଡ଼ି ଶିକା ଲଙ୍ଗା। ଏଇଟା ହେଉଛି ତାଙ୍କର ନାଚ, ଯେତେବେଳେ ନାଚିବେ ଏ ସ୍କ୍ରୁ ଅଛି, ଏଇଟା ଖୋଲିଦେଲେ ସେ ଅଣ୍ଟାରେ ବାନ୍ଧିକି ନାଚିବେ। ସାର୍ ଗୋଟେ ଚମତ୍କାର ଜିନିଷଟି ଆପଣ କହୁଥିଲେ, ଏଇଟା ବହୁତ ଓଜନ ହେଇଛି, ଆକ୍ଚୁଲି ମୁଁ ବି ଉଠାଇ ପାରୁନି, ଏଇଟା ଆମ ଭଳିଆ ଯୁବପିଢ଼ି ମାନେ ଡମ୍ବଲ ଭାବରେ ବି ୟୁଜ୍ କରିପାରିବେ, ସାର୍ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଝିଙ୍କା ବଳା। ଏ ବଳା 2 ପିସ୍, ଆପଣ ଏଇଟା ଦେଖିପାରୁଥିବେ, ଏଇଟା 2 ପିସ୍ ବଳା। ଆଜ୍ଞା, ଏ ବଳାଟା କ'ଣ ପାଇଁ ବ୍ୟବହାର ହେଉଥିଲା, ସେ ଝିଅର ଗୋଡ଼ରେ ଏଇଟା ଲଗା ହେବ। ଯେତେବେଳେ ଗୋଟେ ପୁଅଟିଏ, ଆଦିବାସୀ ପୁଅଟିଏ, ତାଙ୍କର ଆଦିବାସୀ ହାଟରୁ ବା କୌଣସି ଇଏରୁ ସେ ଗୋଟେ ଝିଅକୁ ଝିକିକି ନେଇଯିବ, ଯାତ୍ରା ହେଉଥିବ ବା ହାଟ ହଉରୁ, ସେ ଝିଅଟାକୁ ଝିକି ନେଇଗଲା ସାଥିରେ, ତା ସହିତ ପ୍ରେମ ଥାଉ ବା ନଥାଉ ସେ ଝିକିକି ତାକୁ ନେଇଗଲା। ଆଉ କ'ଣ ହେଲା ପରେ ସେଠୁ ଝିଅର ବାପା ମା ମାମୁଁ ଏସବୁ ଯାଇକି ପୁଅ ଗାଁରେ ପହଞ୍ଚିବେ, କ'ଣ ନା ଆମ ତମ ପୁଅ ଆମ ଝିଅକୁ ଝିକିକି ନେଇଯାଇଛି। ତେଣୁ ସେହି ସମୟରେ ବାହାଘର ତ ସୁନିଶ୍ଚିତ, କିନ୍ତୁ ଏ ବଳାଟି ସେ ଝିଅର ଗୋଡ଼ରେ ପଡ଼େ। ଏଇଟା ବହୁତ ଓଜନ, 4 କିଲୋ 250 ଗ୍ରାମ ଅଛି, ଯାହାଫଳରେ କି ଝିଅ ଆଉ କୁଆଡ଼େ ଯାଇପାରିବନି, ଆଉ ଝିଅ ଆଉ ସେ ପୋଖରୀ ବା କୂଅ ଝରଣା ଯାଇପାରିବନି, ଛୁଟି ଛୁଟି କେତେ ବାଟ ଯିବ। ତେଣୁ ରାତିଟା ତାଙ୍କର ଏଇଟା ଟିକେ ଖୋଲି ଦିଅନ୍ତି, କିନ୍ତୁ ଦିନରେ ପୁଣି ପଡ଼ିଯିବ, କାହିଁକି ସିଏ ତା'ର ଗୋଟେ ଛୁଆ ହେଲା ଯାଏ ଏଇ ବଳାଟି ପଡ଼ିବ ତା ଗୋଡ଼ରେ, ଆଉ ଯଦ୍ୱାରା ଆଉ ତାକୁ କେହି ଝିକିକି ନେଇପାରିବନି। ନିଶ୍ଚିତ ଭାବରେ ସବୁଆଡ଼ୁ ଦେଖିଲେ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା ଏମିତି ଅନନ୍ୟ, ଏମିତି ନିଆରା। ମୁଁ ନିଶ୍ଚିତ ଭାବରେ ଆମ କ୍ୟାମେରାମ୍ୟାନ୍ଙ୍କୁ କହିବି, ସେଠି ଦେଖେଇବେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାରଗୁଡ଼ିକ ମଧ୍ୟ ସାର୍ ସଂଗ୍ରହ କରିଛନ୍ତି। ଯେମିତି ଇଏ ହେଲା ହାତର ବଳା ହଉ, ଇଏ ଗୋଟେ ହାତର ବଳା ମୁଁ ଦେଖିଲି, ଏବଂ ସାର୍ ଯେମିତି କହିଲେ ଏହା ମାଧ୍ୟମରେ ଆଦିବାସୀମାନେ ମଦ୍ୟପାନ ମଧ୍ୟ କରନ୍ତି, ଏଇଠି ମୁଁ ଦେଖିବାକୁ ଚାହିଁବି ଏହା ମାଧ୍ୟମରେ ମଦ୍ୟ ମାନେ ମତଲବ ମଦଟାକୁ ଢଳାଯାଏ, ଯେଉଁଟାକୁ ସୁରା ବୋଲି କୁହାଯାଏ, ଏବଂ ତାଙ୍କର ସେଠିକାର ପୁରୋହିତମାନେ ଏହା ମାଧ୍ୟମରେ ସମସ୍ତଙ୍କୁ ପାନ ମଧ୍ୟ କରାନ୍ତି। କେଡ଼େ ନିଆରା ଲାଗୁଥିବ ନା, ଆପଣମାନେ ବି ଦେଖିକି ନିଶ୍ଚିତ ଭାବରେ ଟିକିଏ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଏଇଠି ଆଉ ଗୋଟେ ସୁନ୍ଦର ଜିନିଷ ମଧ୍ୟ ମୁଁ ପାଇଲି, ଯେଉଁଟାକୁ ମୁଁ ଦେଖିବାକୁ ଚାହିଁବି, ଏଇଗୁଡ଼ିକ ଆମର ବହୁ ପୁରାତନ, ମୁଁ ଯେମିତି କହିବାକୁ ଚାହିଁବି ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍କୁ ଟିକିଏ ଜୁମ୍ କରିବାକୁ କହିବି, ଏଗୁଡ଼ା ଆମ ବହୁ ପୁରାତନ କଏନ୍ଗୁଡ଼ିକ, ଯେଉଁ କଏନ୍ଗୁଡ଼ିକୁ ମଧ୍ୟ ଅଳଙ୍କାର ଭାବରେ ବ୍ୟବହାର କରନ୍ତି ଆମ ଓଡ଼ିଶାର ଆଦିବାସୀ ଜନଜାତିମାନେ, ଯାହାକି ନିଶ୍ଚିତ ଭାବରେ ଏଇ ଗୋଟେ ଗୋଟେ କଏନ୍ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ସଂଗ୍ରାହକ ଜିନିଷ। ତେଣୁ ନିଶ୍ଚିତ ଭାବରେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା କଥା ଆମେ। ଇଏ ହେଉଛି ସେଇ ପାଇକ, ଆମ ଓଡ଼ିଶାର ଯେଉଁ ଖୋର୍ଦ୍ଧା ପାଇକମାନେ ଯେଉଁ ପ୍ରଥମ ବିଦ୍ରୋହ କରିଥିଲେ, ଏଇ ଠେଙ୍ଗା ମାଧ୍ୟମରେ ସେମାନେ ବିଦ୍ରୋହ କରିଥିଲେ, ଆପଣମାନେ ଦେଖିପାରୁଥିବେ। ଏଇ ଠେଙ୍ଗା ଯୋଗୁଁ
କହିବାକୁ ଗଲେ ଗୋଟେ ପ୍ରକାର ଆମ ଓଡ଼ିଶାରେ ଗୋଟେ ଜନଜାଗରଣ ସୃଷ୍ଟି ହୋଇଥିଲା। ଆମ ପାଇକମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ସମସ୍ତଙ୍କ ହୃଦୟରେ, ଏବଂ କହିବାକୁ ଗଲେ ଆମ ଓଡ଼ିଶା ମଧ୍ୟ ମୁକ୍ତିର ଗୋଟେ ବାଟ ପାଇଥିଲା। ଆମ ଭାରତ ମଧ୍ୟ ଗୋଟେ ଜନ ଆନ୍ଦୋଳନରେ ସାମିଲ ହୋଇଥିଲା, ଏବଂ ଏଇ ସେଇ ବାଡ଼ି ଯେ ଆଜି ପର୍ଯ୍ୟନ୍ତ ପାଇକମାନଙ୍କୁ ମଧ୍ୟ ବିଶ୍ୱ ପରିଚିତ କରାଇପାରିଛି, ଆମ ଓଡ଼ିଶାକୁ ବିଶ୍ୱ ପରିଚିତ କରାଇପାରିଛି। ଏଇଟା ଗୋଟେ ପଙ୍କ୍ତି ଭୋଜନରେ ଲାଗେ, ଏଇଟା ଗୋଟେ ବହୁତ ବଡ଼ 5 ଫୁଟ ଲମ୍ବାର ଗୋଟିଏ ଜିନିଷ ଦେଖିପାରୁ ଜାଲିଶଟୁ, ଆକୁ କୁହାଯାଏ ଧଡ଼ପ, ମାନେ ଯେଉଁ 400 ଲୋକଙ୍କ ପାଇଁ ଭାତ ଡାଲି ତରକାରୀ ରନ୍ଧା ହେବ, ଏଇଟା ସବୁ ଘଣ୍ଟା ଯିବ ସେ ସବୁ ଜିନିଷ, ଏଇଟାକୁ ଧଡ଼ପ କୁହାଯାଏ। ତେବେ ଏଇଠି ଆଉ ଗୋଟେ ମଜା କଥା ମୁଁ କହିବାକୁ ଚାହିଁବି ଯେ ଏବେକାର ଯୁବପିଢ଼ିମାନେ ଥର୍ ମୁଭି ଦେଖିକି ନିଶ୍ଚିତ ଭାବରେ ଜାଣିଥିବେ। ତେବେ ମୁଁ କହିବାକୁ ଚାହୁଁଛି ସେ ସମୟରେ ମଧ୍ୟ ଆମ ଓଡ଼ିଶାରେ ଥର୍ ମାନେ ଥିଲେ, ଯେଉଁମାନେ କି ଏତେ ଓଜନର ପିତ୍ତଳ ମାତ୍ର ଏଇଟା କୁହାଯାଏ ମାର୍ତୁଲ ବି ବ୍ୟବହାର କରୁଥିଲେ, ଯାହା ମାଧ୍ୟମରେ କାମ ଚାଲୁଥିଲା, ହାମର ବି ଆମେ କହିପାରୁ। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ମୁଁ ବର୍ତ୍ତମାନ କେଉଁ କଷ୍ଟ ଅନୁଭବ କରୁଛି, ବହୁ ମାତ୍ରାରେ ଏଇଟା ଓଜନ ହୋଇଛି, ମାନିବାକୁ ପଡ଼ିବ ଆମ ଓଡ଼ିଶାର କଳାକୁ, ଆମ ସଂସ୍କୃତିକୁ। ବିଭିନ୍ନ ପ୍ରକାର କଳସ ସବୁ ଥୁଆ ହୋଇଛି, ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ସୁନ୍ଦର ପିତ୍ତଳର ଆଇରନ୍ ମଧ୍ୟ ଥୁଆ ହୋଇଛି, ଯାହା ମାଧ୍ୟମରେ ପୂର୍ବ ଲୋକମାନେ ଇସ୍ତ୍ରୀ କରୁଥିଲେ। ଏହି ସୁନ୍ଦର କଳସ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦୀପ ମଧ୍ୟ ରହିଛି, ଦୀପ ସଂଗ୍ରହ ସବୁ ସାର୍ କରିଛନ୍ତି ଖୁବ୍ ସୁନ୍ଦର ମାଧ୍ୟମରେ, ଏବଂ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସଜେଇକି ରଖିଛନ୍ତି। ବିଭିନ୍ନ ପ୍ରକାର ଗ୍ଲାସ୍ ଗୁଡ଼ିକ ମଧ୍ୟ ଅଛି। ଇଏ ଗୋଟେ ଆମ୍ବ ଭଳିଆ ଦେଖିବା ପାଇଁ, ଆପଣ ଦେଖନ୍ତୁ ଆମ୍ବ ଭଳିଆ, ଏଇଟା ହେଉଛି କଏନ୍ ଆଣ୍ଡ ଭାଲ୍ୟୁଏବଲ୍ କିପିଂ ବକ୍ସ, ମାନେ ରୂପା ଟଙ୍କା ସେ ସମୟର କୁମ୍ପି। ଆଉ ଏଇଟା ପ୍ରାୟ 250 ବର୍ଷ ପୁରୁଣା, ଇଏ ମୁଁ ବରହମପୁରରୁ ସଂଗ୍ରହ କରିଥିଲି। ଏସବୁ ରୂପା ଟଙ୍କା ଏବଂ ନୋଟ୍ ବି ଆ ଭିତରେ ରଖାଯାଇପାରେ। ଲାଷ୍ଟ ବଟ୍ ନଟ୍ ଦ ଲିଷ୍ଟ କହିଲେ ଚଳିବ, ଗୋଟେ ଘରେ ମୁଁ ଦେଖିଲି ଆମର ପୁରୁଣା ମାଣ, ଯାହାକୁ ଆମେ କହୁ ଆମ ଓଡ଼ିଆ ଘରର ପରିଚୟ, ଯେଉଁଥିରେ ମାନେ ଗୋଟେ ପରିମାପକ କହିଲେ ଚଳେ, ସେ ପୁରୁଣା ମାଣ ଗୁଡ଼ିକ ମଧ୍ୟ ଅଛି, ଏବଂ ପୁରୁଣା କିଛିଟା ପିତ୍ତଳ ତାଲା ମଧ୍ୟ ଦେଖିଲି ମୁଁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ପୁରୁଣା ମାଣ, କଲେକ୍ଟେବୁଲ୍ ଆଇଟମ୍ସ ରଖିବା ପାଇଁ ଜିନିଷ, ଏବଂ ଏଠି ଥିବା ତାଲା ଗୁଡ଼ିକ ଯାହାକି ବହୁମାତ୍ରାରେ ପୁରାତନ, ବୋଧ ହୁଏ ଏ ସମୟରେ ଆଉ ମିଳିବ ନାହିଁ। ଯେଉଁ କଳା ହୋଇଯାଇଛି ସେ କଳା ଆଜି ମଧ୍ୟ ଆମକୁ ବଞ୍ଚେଇ ରଖିଛି। ଏଠି ମଧ୍ୟ ବିଭିନ୍ନ ଜଗନ୍ନାଥଙ୍କର ସବୁ କଳସ ଗୁଡ଼ିକ ଅଛି, ଜଗନ୍ନାଥଙ୍କର ପିକ ଦାନି ଗଡ଼ୁ ସବୁ ପ୍ରକାର ଜିନିଷ ରଖାଯାଇଛି। ଏଠି ସଂଗ୍ରହ କରିଛନ୍ତି ସାର୍ ଆମର ବହୁ ମୂଲ୍ୟବାନ ଜିନିଷ ଗୁଡ଼ିକ। ବିଭିନ୍ନ ପ୍ରକାର ପିତ୍ତଳ ଘଣ୍ଟି ମଧ୍ୟ ରହିଛି, ଯାହା ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆ ଘରେ ପୂଜା କରାଯାଏ। ଶିବ ମନ୍ଦିରରେ ଘଣ୍ଟିଟି, ଯେହେତୁ ଆପଣ ଦେଖିପାରୁଥିବେ ଷଣ୍ଢ ଚିହ୍ନ ଏଇଠି ରହିଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଶିବଙ୍କର ତ୍ରିଶୂଳ ଚିହ୍ନ, ଇଏ ଶିବ ମନ୍ଦିରରେ ଖାସ୍ ସେ ଘଣ୍ଟିଟି ବାଜିବ। କିନ୍ତୁ ହୟରାଜ ଆପଣଙ୍କର ଦେଖିବେ ଏଇଟା ନୀଳଚକ୍ର ବାନା ରହିଛି, ନୀଳଚକ୍ର ବାନା ମାନେ ଏଇଟା କେବଳ ବିଷ୍ଣୁ ମନ୍ଦିରରେ ଏଇଟା ବାଜିପାରିବ। ଇଏ ବି ଆପଣ ଗୋଟେ ଦେଖନ୍ତୁ ନୀଳଚକ୍ର, ଇଏ ଜଗନ୍ନାଥ ମନ୍ଦିରରେ ବେଶୀ ଭାଗରେ ଏଇଟା। ଏଇଠି ମଧ୍ୟ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ରହିଛି, ପିତ୍ତଳର ଜିନିଷ ଗୁଡ଼ିକ, ପିତ୍ତଳର ଥାଳି ବିଷୟରେ ଯାହା ସବୁ ଆମେ ଆଲୋଚନା କରୁଥିଲେ, ଏଇଟା ହେଉଛି ବାପୁଙ୍କର ନକ୍ସା ହେଇଛି। ଖୁବ୍ ସୁନ୍ଦର ଭାବରେ ନକ୍ସାଟିଏ କରାଯାଇଛି ବାପୁଙ୍କର, ମହାତ୍ମା ଗାନ୍ଧୀଙ୍କର, ଆମ ଜାତୀୟ ପିତାଙ୍କର। ଏଇଠି ମଧ୍ୟ ଆମ କ୍ୟାମେରା ଭାଇଙ୍କୁ ମୁଁ କହିବି, ଗୋଟେ ଖୁବ୍ ସୁନ୍ଦର ପୁରାତନ ଲଣ୍ଠନ ମଧ୍ୟ ଏଠି ଅଛି, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଭାବନ୍ତୁ। ଏହିସବୁ ଜିନିଷ ଯଦି ଆମେ ସଂଗ୍ରହ ନ କରିବା, ଯଦି ସାର୍ ସଂଗ୍ରହ ନ କରିଥାନ୍ତେ, ବୋଧହୁଏ ଆଜି ମୁଁ ବି ଦେଖିପାରିନଥାନ୍ତି, ଆପଣ ବି ଦେଖିପାରିନଥାନ୍ତେ। ନିଶ୍ଚିତ ଭାବରେ ଆମ ଓଡ଼ିଶାର କଳା ସଂସ୍କୃତିକୁ ସାର୍ ବାନ୍ଧିକି ରଖିପାରିଛନ୍ତି, ଏବଂ ଆହୁରି ଅନେକ ଜିନିଷ ବୋଧହୁଏ ଆମେ ଆପଣଙ୍କୁ ଆଜି ଦେଖାଇ ପାରିଲୁନି, କିନ୍ତୁ ନିଶ୍ଚିତ ଭାବରେ ଆଉଥରେ ସେ ସୁଯୋଗ ମିଳିବ ବୋଲି ମୋର ଆଶା। ଆମ 91.9 ସାରଦା ଏଫ୍ଏମ୍ ସବୁବେଳେ ଏମିତିଆ ହିଁ ବ୍ୟକ୍ତିତ୍ୱମାନଙ୍କୁ ସ୍ଥାନିତ କରିଥାଏ ଆମ ଏଫ୍ଏମ୍ ଷ୍ଟୁଡ଼ିଓସ୍ରେ, ଯାହା ମାଧ୍ୟମରେ କି ଆପଣମାନେ ଜାଣିପାରିବେ। ତେବେ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ ସାର୍ ଦେଖାଇଲେଣି, ୱାଓ, ଗୋଟେ ସୁନ୍ଦର ଭାବରେ କାମ ହୋଇଛି, ଦେଖନ୍ତୁ କନ୍ଦର୍ଭ ହସ୍ତି। ଏ ଥାଳି ହେଉଛି 26 ଇଞ୍ଚ ଗର୍ଭ, ଏ ଥାଳିଟା ପିତ୍ତଳ ଥାଳି, ଏଥିରେ ମାନେ ପଟ୍ଟଚିତ୍ରରେ ଆପଣ କନ୍ଦର୍ଭ ହସ୍ତି ଦେଖିଥିବେ, କିନ୍ତୁ ମୁଁ ଗୋଟେ ଡିଜାଇନର୍, ତ ମୁଁ ତେଣୁ ଭାବିଲି ଏ ଡିଜାଇନ୍ଟା ପକାଇବି ଥାଳିରେ। ଇଏ କନ୍ଦର୍ପ ହସ୍ତି ଥାଳି, କନ୍ଦର୍ପ ହସ୍ତିରେ 12 ଜଣ ଗୋପୀ ଆପଣ ଦେଖିପାରୁଥିବେ, ଏ ଥାଳିରେ 12 ଜଣ ଗୋପୀଙ୍କ ସମାରୋହରେ କନ୍ଦର୍ପ ହସ୍ତି ତିଆରି ହେଇଛି। ସଭା ଉପରେ କୃଷ୍ଣ ଅଛନ୍ତି, କଦମ ଗଛ ରହିଛି, ଆଉ ମାଛର ଚେନିଂଟା ଆପଣ ଦେଖିପାରୁଥିବେ। ଇଏ ଗୋଟେ ଥାଳି, ଗୋଟେ ହୋମ୍ ଡେକୋର,
ତେବେ ଯେମିତି ମୁଁ କହୁଥିଲି ଯେ ପ୍ରତ୍ୟେକ ଜିନିଷର ଆରମ୍ଭ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହୁଏ, ଠିକ୍ ସେମିତି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମର ଅନ୍ତ ମଧ୍ୟ ଘଟିଛି ସେହି ପ୍ରଭୁ ବିଷ୍ଣୁଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ। ଖୁବ୍ ସୁନ୍ଦର କଳାକୃତିଟି ଆମକୁ ଦେଖାଇ ପାରିଲେ ସାର୍। ତେବେ ସାର୍, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଏହି ସଂଗ୍ରହ ପାଇଁ। ଆପଣ ଏମିତି ଆଗକୁ ଜାରି ରଖନ୍ତୁ, ଆପଣଙ୍କ ଏହି କାର୍ଯ୍ୟ, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳୁ, ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତୁ, ଆପଣଙ୍କର ଏହି କଳା, ଆପଣଙ୍କର ଏହି ସଂଗ୍ରହ ଆଗକୁ ମଧ୍ୟ ବଢ଼ୁ। ଆପଣ ଆମ ରାଜ୍ୟର ଟେକ ରଖିପାରିଛନ୍ତି, ଆମ ଐତିହ୍ୟକୁ ଧରିକି ରଖିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ପାଇଁ, ଆପଣଙ୍କର ଏହିସବୁ ସଂଗ୍ରହ ପାଇଁ ଆପଣଙ୍କୁ ପୁଣିଥରେ ଆମ 91.9 ସାର୍ ତାକେ ଧନ୍ୟବାଦ ଜଣାଉଛି। ଟିକେ କହି ରଖେ, ଏଇଟା ମୋ ମ୍ୟୁଜିୟମର ନାଁ ହେଉଛି ମୋ ବାପାଙ୍କ ସ୍ମୃତିରେ, ଏଇଟା ହେଉଛି ଗୋପୀନାଥ ଐତିହ୍ୟ କଂସା ପିତଳ ସଂଗ୍ରହାଳୟ। ଆଉ ସାର୍ଥକ ଏବଂ ଆପଣଙ୍କ ଟିମ୍, ମାନେ ଆପଣ ସୋନୁ ବାବୁ ଏବଂ ଅନ୍ୟମାନେ ସବୁ ଆସିଛନ୍ତି ଆଜି, ଆଉ ଆପଣ ବି ସମୟ ଦେଲେ, ମୁଁ ବି ସମୟ ଦେଲି, କାହିଁକି ମୁଁ ଚାହୁଁଛି ଏଇଟା ଗୋଟେ ଆମର ପ୍ରସାର ହେଉ, ଏସବୁ ଜିନିଷ ପ୍ରାଚୀନ ପରମ୍ପରାର ଜିନିଷ ଲୋକମାନେ ଜାଣନ୍ତୁ ଏବଂ ପୁନଶ୍ଚ ଆକୁ ବ୍ୟବହାର କରନ୍ତୁ, ତାଙ୍କ ସିନ୍ଦୁକରୁ ପୁଣି ବାହାର କରନ୍ତୁ। ଆଉ ସେଇ ଆମେ ପଖାଳଖିଆ ଲୋକ ହୋଇକି ପୁଣି ବାହାରିବା। March 20 ପଖାଳ ଉତ୍ସବ ବି ମୋ ଘରେ ତିଆରି ହୋଇଥିଲା, ଆଗାମୀ March 20 ବି ପଖାଳ ଉତ୍ସବ ହେବ। ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କହିବା ପାଇଁ ଚାହେଁ, ମୁଁ ଗୋଟିଏ କଂସା ପିତ୍ତଳ ବାସନ ଦିବସ, ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ, ସେ ମାଇଣ୍ଡରେ ରହିଛି। ଆମର ଯେତେ ସବୁ ଗବେଷକମାନେ ବସିକି ସେ ତାରିଖ ଗୋଟେ ଧାର୍ଯ୍ୟ ହେବ, କାହିଁ ପଖାଳ ଦିବସ March 20 ସେ 10 ବର୍ଷ ହେଲା ଚାଲୁଛି, କିନ୍ତୁ ଏଇଟା ଗୋଟେ ବିଶ୍ୱ କଂସା ପିତ୍ତଳ ବାସନ ଦିବସ ମୋତେ କରାଯିବ। ତେବେ ତାଙ୍କର ଏହି କଲେକ୍ସନ୍ ବିଷୟରେ କିଛି ଅଧିକ କହିବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଦର୍ଶନ ସାର୍ଙ୍କର ଝିଅ ଏବଂ ଜ୍ୱାଇଁ ସୂର୍ଯ୍ୟ ସାର୍ ଏବଂ ସୂର୍ଯ୍ୟ ସ୍ନାତା ମ୍ୟାଡ଼ାମ। ମ୍ୟାଡ଼ାମ ବହୁତ ବହୁତ ସ୍ୱାଗତ ଆମ 91.9 ସାର୍ଥକ ଏଫ୍ଏମ୍କୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍ ସାର୍। କେମିତି କ'ଣ ଲାଗେ ଯେତେବେଳେ ଆପଣଙ୍କ ଶ୍ୱଶୁରଙ୍କର ଏହିସବୁ ସଂଗ୍ରହ ଗୁଡ଼ିକୁ ଦେଖନ୍ତି, କ'ଣ ଫିଲ୍ କରନ୍ତି ଆପଣ? ଇଏ ତ ଗୋଟେ ଦିନରେ ବନା ହେଲା ଜିନିଷ ନୁହେଁ, ଦିସ୍ ଇଜ୍ ୟସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଦିନ ଆଗରୁ ପ୍ରିପେୟାର ବି କରିବାକୁ ପଡ଼ିବ, ପ୍ଲସ୍ ସବୁ ଭେରାଇଟି ଅଫ୍ ଆଇଟମ୍ ସିଲେକ୍ଟ କରିକି ତାକୁ ରଖିବା ପାଇଁ ପଡ଼ିବ। ତ ଦିସ୍ ଇଜ୍ ସମଥିଂ ୟୁ କ୍ୟାନ୍ ସେ ଲାଇକ୍ ତପସ୍ୟା, ଡେଫିନେଟଲି ଯେଉଁଟା ଆମ ଓଡ଼ିଶାରେ ଅଛି ପୁରୁଣା ଟାଇମ୍ର, ବହୁତ ବହୁତ ଭଲ। ମ୍ୟାମ୍, ଝିଅ ହିସାବରେ ଆପଣ କେମିତି ଫିଲ୍ କରନ୍ତି? ଆପଣ ତ ବାପାଙ୍କ ସହିତ ବହୁତ ଆଗରୁ ଏଇଥିରେ ବି ଜଡ଼ିତ ଥିବେ, କେମିତି ଲାଗେ ଯେତେବେଳେ ବାପା ଏସବୁ କଲେକ୍ସନ୍ କରନ୍ତି? ମାନେ ବାପାଙ୍କ ପାଗଳାମୀ ଲାଗେ ନା ଗୋଟେ ଭଲ ଜିନିଷ ବୋଲି କହିବି? ନାଇଁ, ପାଗଳାମୀ ନାଇଁ, ଇଟ୍ ଇଜ୍ ଡେଫିନେଟଲି ଏନକରେଜିଂ। ଆମକୁ ବହୁତ ଖୁସି ଲାଗେ ବାପା ଏତେ କଲେକ୍ସନ୍ ରଖିଛନ୍ତି, ତାଙ୍କର ପରିଶ୍ରମ ଗୋଟେ ଡେଡିକେସନ୍ ରହିଛି ତାଙ୍କର ଏସବୁ ଜିନିଷ ପାଇଁ, ତ ବହୁତ ଖୁସି ଲାଗେ ଦେଖିକି ଏତେ ଜିନିଷ। ବାପାଙ୍କର ଏଇ କଲେକ୍ସନ୍ଟା ଆଗକୁ କ'ଣ ହେଲେ ଭାବୁଛନ୍ତି ଆପଣ ଟିକେ ଭଲ ହେଇପାରନ୍ତା? ଆମେ ଚାହୁଁଛୁ ଏଇଟା ଗୋଟେ ମ୍ୟୁଜିୟମ୍ ଆକାରରେ କନଭର୍ଟ ହେଉ, ଆଉ ଲୋକ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ କି ଆମର ଆଗର ଟ୍ରେଡିସନ୍ କ'ଣ ଥିଲା, କଲଚର୍ କ'ଣ ଥିଲା, କେଉଁ ଟାଇପ୍ର ଜିନିଷ ବ୍ୟବହାର ହେଉଥିଲା, ତ ସେଇଟା ଆମେ ଚାହୁଁଛୁ ମ୍ୟୁଜିୟମ୍ଟା ହେଉ ବୋଲି। ନାଇଁ, ନ୍ୟାଚୁରାଲି ଆମର କଲଚର୍ ଆମେ ସେଭ୍ କରିବା ଆମ ନିଜର ବି ରେସ୍ପନ୍ସିବିଲିଟି, ପ୍ଲସ୍ ଆଜ୍ ଏ ସୋସାଇଟି ଆମ ପ୍ରାୟ ସୋସାଇଟିର ରେସ୍ପନ୍ସିବିଲିଟି ହେବା କଥା। ସୋ ଏନିଥିଙ୍ଗ ଲାଇକ୍ ହ୍ୱାଟ୍ ଏଭର୍ ଇଟ୍ ଟେକ୍ସ ଟୁ ହାଭ୍ ଏଇସବୁ ଜିନିଷ ଆରାମସେ ୟୁ ନୋ ନେକ୍ସଟ ପିଢ଼ି ଆକି ଆସିକି ଦେଖିପାରିବେ ଯେ ଆମେ କେମିତି ଚଳୁଥିଲୁ, କେମିତି ଖାଉଥିଲୁ, ବହୁତ ଜିନିଷରେ ଖାଉଥିଲୁ, ସେ ଜାଣିବା କଥା ଗୁଡ଼ା ସବୁ। ଧନ୍ୟବାଦ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆଜିର ଏହି ସୁନ୍ଦର ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ଲାଗିଥିବ, ଆପଣମାନେ ଖୁବ୍ ମନୋରଞ୍ଜନ ପାଇଥିବେ। ଆର୍ଜେ ସନି ସବୁବେଳେ ଏମିତି ସନ୍ଧାନରେ ଥିବ, ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ, ଭଲ ଭଲ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚୁଥିବ। ଆପଣମାନେ ସବୁବେଳେ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସାର୍ଥକ ଏଫ୍ଏମ୍, ଏନ୍ଜୟ କରୁଥାନ୍ତୁ ସବୁବେଳେ ସୁନ୍ଦର ସୁନ୍ଦର ଓଡ଼ିଆ ଗୀତ, ଏଣ୍ଡ ଜମେଇକି କହୁଥାନ୍ତୁ 91.9 ସାର୍ଥକ ଏଫ୍ଏମ୍, ଏଥର ଜମିଲା।